ସେହି ସ୍ଥାନ ଯେତେବେଳେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଉଥିଲା ସେ ସମୟରେ ଆମେ ଚିତ୍ର ଦେଖେଇଛୁ। ଏବଂ ଯଦି ଆମେ କହିବା ଓଡ଼ିଆ ପୁଅଙ୍କର କାରୁଗରୀ ସର୍ବପ୍ରଥମେ ଦେଖିବି, ଇଏ ହେଉଛି ରାମଲାଲାଙ୍କର ମନ୍ଦିର। ଶତାବ୍ଦୀ ଶତାବ୍ଦୀ ଧରି ଆମର ପରିଚୟକୁ ଏଠି ସେମାନେ ଛାପିଛନ୍ତି। ଆପଣ ଦେଖିପାରୁଥିବେ ଇଏ ମହାପ୍ରଭୁ ଶିବଙ୍କର ପ୍ରତିକୃତି ଏଠି ରହିଛି, ଏବଂ ପ୍ରତି ପଥର ଦେହରେ ଆପଣ ଦେଖିବେ ଓଡ଼ିଆଙ୍କର କାରିଗରୀ, ପ୍ରଭୁ ଶ୍ରୀ ରାମଲାଲାଙ୍କ ମନ୍ଦିର ଦେଖିବେ। ଏବଂ ପ୍ରତିଟି ଯେଉଁ ନିହାଣ ମୁନ କଥା କୁହାଯାଏ, ଯେଉଁ ବାରଶହ ବଢ଼େଇକୁ ନେଇକି କୋଣାର୍କ ମନ୍ଦିର ଗର୍ବ କରାଯାଏ, ତେଣୁ ସେହିଭଳି ଭାବରେ ଆମର ଯେଉଁ କାରିଗରୀ ମାନେ ରହିଛନ୍ତି ଓଡ଼ିଶାର, ସେମାନେ କିଭଳି ଭାବେ ଏଠି ଛବି ଆଙ୍କିଛନ୍ତି, ତାଙ୍କ ନିହାଣ ମୁନରେ ଯେଉଁ ସ୍ପର୍ଶ ଦେଇଛନ୍ତି, ଯୁଗ ଯୁଗ ଧରି ଓଡ଼ିଶାର ବାସ୍ନା, ଓଡ଼ିଶାର ମହକ ରାମ ମନ୍ଦିର ଆପଣ ପାଇବେ। ରାମଲାଲା ନିଶ୍ଚିତ ଭାବେ ବର୍ତ୍ତମାନ ସାରା ବିଶ୍ୱର ନିୟନ୍ତା, ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ଏ ମନ୍ଦିର ଉପରେ। ଏବଂ ନିଶ୍ଚିତ ଭାବେ ଓଡ଼ିଆ ଭାବରେ କ୍ୟାମେରା ପର୍ସନ ଆଦିତ୍ୟ ଆପଣଙ୍କ ଉପରେ ଭିଜୁଆଲ ଦେଖୁଛନ୍ତି, ଏହି ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ସକାଳେ ଆସିଥିଲେ ଏବଂ ପୂଜା ଆଗକୁ ଦେଖିବେ ବର୍ତ୍ତମାନ ଗର୍ଭଗୃହ ବର୍ତ୍ତମାନ ବନ୍ଦ ରହିଛି, ନୋ ଏଣ୍ଟ୍ରି ଲେଖାଯାଇଛି। ଏବଂ ସେଇଠୁ ହିଁ ଆଗରେ ରାମଲାଲା ଅଛନ୍ତି ଏବଂ ରାମଲାଲାଙ୍କର ଗୃହ ସେଇଠୁ ହିଁ ଆସୁଛି। ଏଭଳି ମୁହୂର୍ତ୍ତକୁ କେହି ବି ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଏବଂ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଫୁଲ ରହିଛି, ଏ ଫୁଲ ମଧ୍ୟ ଆଜି ନିଜକୁ ଧନ୍ୟ ମନେ କରୁଥିବ, ଯେହେତୁ ପ୍ରଭୁ ରାମଲାଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସେମାନେ ଆଜି ସାମିଲ ହୋଇପାରୁଛନ୍ତି। ସେମାନେ ସେ ଫୁଲ ମଧ୍ୟ ତାଙ୍କର ସାର୍ଥକ ହେଉଥିବ ତାଙ୍କର ଜୀବନ, ଫୁଲ ପ୍ରତିଦିନ ଫୁଟେ ସନ୍ଧ୍ୟାବେଳକୁ ମଉଳିଯାଏ, କିନ୍ତୁ ଇଏ ଫୁଲ ଆଜି ଲାଗିଛି ରାମଲାଲାଙ୍କ ମନ୍ଦିରରେ। ନିଶ୍ଚିତ ଭାବେ ସେ ଫୁଲ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଥିବ ଯେଉଁ ଫୁଲ ଆଜି ରାମଲାଲାଙ୍କ ପ୍ରାଙ୍ଗଣ ଲାଗିଛି। ଆଉ ଥରେ ଦେଖିବା ପାଇଁ ଚାହିଁବି ଇ ସୁନ୍ଦର କାରୁକାର୍ଯ୍ୟ, ଏ କାରୁକାର୍ଯ୍ୟ ବିଶ୍ୱବିଦିତ ରହିବ। ଏ କାରୁକାର୍ଯ୍ୟ ଯିଏ ବି ମନ୍ଦିରକୁ ଆସିବ ଏ କାରୁକାର୍ଯ୍ୟ ଉପରେ ନିଶ୍ଚିତ ଭାବେ ତାର ଝଲକ ପଡ଼ିବ। କୋଉଠି ନର୍ତ୍ତକୀଙ୍କର ଦୃଶ୍ୟ କୁହନ୍ତୁ ତ କୋଉଠି ମହାପ୍ରଭୁ ଗଣେଶଙ୍କର ଦୃଶ୍ୟ କୁହନ୍ତୁ, କୋଉଠି ଭଗବାନ ବିଷ୍ଣୁଙ୍କର କୁହନ୍ତୁ ତ କୋଉଠି ଭଗବାନ ଶିବଙ୍କର କୁହନ୍ତୁ, ସୁନ୍ଦର ଭାବରେ ଓଡ଼ିଶାର ଯେଉଁ କଳାକାରମାନେ ରହିଛନ୍ତି, ଓଡ଼ିଶାର ଯେଉଁ କାରୁକାର୍ଯ୍ୟ ରହିଛି, ଓଡ଼ିଶାର ଯେଉଁ ନିଖୁଣ କାରିଗରୀ ରହିଛି ପଥର ମୂର୍ତ୍ତିରେ, ତାକୁ ସେମାନେ ଏଠି ବଖାଣିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।